ଓଡ଼ିଶା ସରକାରଙ୍କର ପେନସନ୍ ସ୍କିମରେ 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଓ ବିଧବା ଲୋକଙ୍କୁ ପେନସନ୍ ମିଳିବା କଥା, କିନ୍ତୁ ମିଳୁନଥିଲା। ଏହାର ଇସୁ ଭିଡ଼ିଓ ମୁଁ 2018 ଫେବୃଆରୀ ମାସରେ କରିଥିଲି ଏବଂ ଏହା ପରେ ପ୍ରୋସେସ୍ ଜାରି ରଖିଥିଲି, ଯାହାଫଳରେ କୁମୁଲ ପ୍ରଧାନଙ୍କ ସହିତ ଆଉ 7 ଜଣଙ୍କୁ ଆଜି ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିଛି। ଭତ୍ତା ପାଉଛନ୍ତି? ତ କେମିତି ଚଳୁଛନ୍ତି? ତାପରେ ଆଧାର କାର୍ଡ ଦେଇଥିଲି, ତାପରେ ମୁଁ ଭତ୍ତା ପାଇଲି। ଆଚ୍ଛା, ଏଟା ନେଇକି କୋଉଠି ଯାଇଥିଲ? ଅଫିସ। ସେଟା କୋଉଠି? ସରପଞ୍ଚ ଅଫିସ। ତ୍ରିନାଥ ନଗର କୁମୁଲ ପ୍ରଧାନ ମହାଶୟଙ୍କ ଘରେ ବସିଛି। ତାଙ୍କର ସେ ଭତ୍ତା ପାଉନଥିଲେ ଲାଷ୍ଟ ତାଙ୍କୁ 63 ବର୍ଷ ହେଲା ପରେ ମଧ୍ୟ ସେ ବହୁତ ଆପ୍ଲାଏ କରିଥିଲେ ଭତ୍ତା ପାଇଁ। ସେ ଆମର ଲୋକାଲ ଯିଏ କର୍ପୋରେଟର ଅଛନ୍ତି ସିଲୁ ବାବୁ, ତାଙ୍କୁ ମଧ୍ୟ ଦେଇଛନ୍ତି, ସିଓ ମ୍ୟାଡ଼ାମ୍ଙ୍କୁ ମଧ୍ୟ ଜଣେଇଥିଲେ। ତା ବାଦ ବି ସେ ଭତ୍ତା ପାଉନଥିଲେ। ତାଙ୍କ ସହିତ ଏଇ ତ୍ରିନାଥ ନଗର ବସ୍ତିର 7 ଜଣଙ୍କର ଫର୍ମ ଫିଲଅପ୍ ମୁଁ ନିଜେ ଆସିକି କରିକି ନେଇଥିଲି। ଫର୍ମ ଫିଲଅପ୍ କଲା ପରେ ତାଙ୍କର ଲାଷ୍ଟ ହେବ 2018 ମସିହା ଫେବୃଆରୀ ମାସରେ ମୁଁ ୟାଙ୍କର ଫର୍ମ ଫିଲଅପ୍ କରିକି ନେଇଥିଲି। ଆଉ ସେ ଫର୍ମ ଫିଲଅପ୍ କଲା ପରେ ମୁଁ ନେଇକି ମ୍ୟୁନିସିପାଲିଟିରେ ଯେତେବେଳେ ପଚାରିଥିଲି, ସେ କହିଥିଲେ କି ଲୋକାଲ ଆର୍ଆଇଙ୍କର ଆପ୍ରୁଭମେଣ୍ଟ ନହେଲେ ଆମେ ତାଙ୍କର ଫର୍ମ ରିସିଭ୍ କରିପାରିବୁ ନାହିଁ। ସୋ ଯାଇକି ମୁଁ ଆର୍ଆଇଙ୍କର ଆପ୍ରୁଭାଲ୍ ଆଣିଲି। ତାପରେ ସେ କୁମଲ ମହାଶୟ ତାଙ୍କ ସହିତ ଏଠିକାର ଯେଉଁ ଆଉ ବାକି 7 ଜଣ ସେମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲି ମ୍ୟୁନିସିପାଲିଟି ଅଫିସ୍। ମ୍ୟୁନିସିପାଲିଟି ଅଫିସ୍ରେ ଜୋନ୍ ଅଫିସ୍ରେ ଆପ୍ଲିକେସନ୍ ଫର୍ମ ଦେଇଥିଲୁ, ସେଠିକାର ଯେଉଁମାନେ ଜୋନାଲ ଅଫିସର ଅଛନ୍ତି। ତାପରେ ତାଙ୍କର ଭେରିଫିକେସନ୍ ଆସିଥିଲା 3 ମାସ ପରେ। ଭେରିଫିକେସନ୍ ସରିଲା ପରେ ସେମାନଙ୍କର ଫାଇନାଲି ଯେତେବେଳେ ଭତ୍ତା ମିଳିଲା, ସେମାନଙ୍କୁ 1/10/2018ରୁ ଭତ୍ତା ମିଳିବା ଷ୍ଟାର୍ଟ ହୋଇଥିଲା। ଆଉ ଆଜି ସେମାନେ ପ୍ରତ୍ୟେକ ମାସରେ ଭତ୍ତା ପାଉଛନ୍ତି। ଏବେ ସଟ୍ଡାଉନ୍ ଲକ୍ଡାଉନ୍ ଭିତରେ ବି ମଧ୍ୟ ଭଲ ଭାବରେ ସେମାନଙ୍କର ଭତ୍ତା ପାଇଛନ୍ତି, ସେଥିରେ ଘର ଚଳାଇଛନ୍ତି। ସେ 2 ପ୍ରାଣୀ କୁଟୁମ୍ବ, ସେ ତାଙ୍କର ୱାଇଫ୍ କାମକୁ ଯାଆନ୍ତି, ଆଉ ତାଙ୍କର ଭତ୍ତା ପଇସାରେ କିଛି ରାସନ ସଉଦା ମଧ୍ୟ ସେଥିରେ ଆଡ଼ଜଷ୍ଟ ହେଉଛି, ଆଉ ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ସହିତ ଯେଉଁ ବାକି 7 ଜଣ ମଧ୍ୟ ଭଲରେ ଅଛନ୍ତି। ଏମିତି ଚ୍ୟାଲେଞ୍ଜ ଥିଲା କି ସରକାରଙ୍କର ଯେଉଁ ଭତ୍ତା ଅଛି 60 ବର୍ଷ ଏବଂ ହେଲେ ସମସ୍ତଙ୍କୁ ପାଇବାର ଅଛି, ସେ ଯେଉଁଟା ପାଇନଥିଲେ ସେଟାକୁ ମୋର କେମିତି କରିକି ବି ତାଙ୍କ ପାଖରେ ପହଞ୍ଚାଇବାର ଥିଲା। ସୋ ମୁଁ ମାନେ ଏତିକି ପ୍ରୋସେସ୍ କଲା ପରେ ବି ମୁଁ ହାର ମାନିନଥିଲି, ଆଗକୁ ଯାଇଥିଲି ଆଉ କାମ କରିଥିଲି। ଆଜି ସେ 7 ଜଣଙ୍କୁ ମୁଁ ଭତ୍ତା ଦେଇପାରିଛି ମୋ ମାଧ୍ୟମରେ, ଆଉ ଅନ୍ୟମାନେ ସମସ୍ତେ ଭତ୍ତା ପାଉଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ଏଇଟା ହିଁ ମୋର ଗୋଟେ ଅନୁଭୂତି ଥିଲା କି ସାଧାରଣ ଲୋକମାନେ ତାହେଲେ କେତେ ହଇରାଣ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।